ଜଗନ୍ନାଥ ସାଙ୍ଗମାନେ, ପଖାଳ ସହିତ ଦେଖନ୍ତୁ, ଆଜି ମୁଁ ନାଉରାଇ କରୁଛି। ଏଠି କଡ଼େଇ ବସେଇ ଦେଇକି ତେଲ ଗରମ ହେଲା ପରେ ତେଜପତ୍ର ଗୋଟେ ପକେଇଦେଲି, ଫୁଟଣ ପକେଇଦେଲି, ତା ଉପରେ ଟିକେ ହଳଦୀ ଗୁଣ୍ଡ ପକେଇଦେଲି, ମସଲା ପକେଇଲି ଯେ ନ ଛିଟକିବା ପାଇଁ। ଆଉ ଏଠି ଦେଖନ୍ତୁ, ଜିରା, ଜିରା ତ ବଟା ହେଇଛି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେଲି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ତାପରେ ଦେଖନ୍ତୁ, ଟିକେ ଗୋଳେଇ ଦେଲି। ମସଲା ହେଇଗଲା ପରେ ତା ସହିତ ତା ଉପରେ ନାଉ ପକେଇଦେଲି। ତା ନାଉରେ ସାରୁ, ଆଳୁ ସବୁ ପଡ଼ିଛି। ରାଇ ହେବ ଆଜି, ପଖାଳ ସହିତ ବଢ଼ିଆ ଲାଗିବ ଖାଇବାକୁ। ଏଠି ଦେଖନ୍ତୁ, ହେଇ ହେଇ ଦର ସିଝା ହେଇଗଲାଣି, ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଗୋଟେ ଟମାଟୋ କାଟିକି ରଖିଥିଲି, ତ ଟମାଟୋ ଗୋଟେ ପକେଇଦେଲି। ଖଟା ଖଟା ଲାଗିଲା ଆହୁରି ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ହେଇ ଆସିଲାଣି। ବର୍ତ୍ତମାନ ମୋ ନାଉରାଇ ହେଇଗଲା। ତାতে ଟିକେ ଧନିଆ ପତ୍ର ପକାଇ ଗାର୍ନିସିଂ କରିଦେଲି। ଆଉ ପଖାଳ ଖାଇବା ପାଇଁ ମୁଁ ଚାଲ ବାଢ଼ି ଦେଇଛି। ଦେଖନ୍ତୁ, ଏଠି ପଖାଳ, ତା ଦେହରେ ଶିମ୍ବ ଆଳୁ ଭଜା, ଶାଗ ଭଜା, କାକୁଡ଼ି ସାଲାଡ଼ ଆଉ ନାଉରାଇ। ଆଉ ଦେଖନ୍ତୁ, ମୁଁ ଏଠି ଖାଇବାକୁ ବସିଗଲି। ପ୍ଲିଜ୍ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।